ତାଙ୍କ ଜମି ଛଅ ଏକର ଜମି ଏଲଏନଟିକୁ ଦେଇଦେଲେ। ହଁ, ପିଲାମାନଙ୍କ ଯେଉଁମାନେ ଅଧା ପାଠ ପଢ଼ିଛନ୍ତି ପଢ଼ିଛନ୍ତି ସେମାନଙ୍କ ପାଇଁ ସୁବିଧା ଦେଲେ, ଟ୍ରେନିଂ ଦେଇକି ସେମାନଙ୍କୁ ଭବିଷ୍ୟତ ପାଇଁ ସହଯୋଗ ପାଇବେ। ଆଉ ଜାଗା ରଖିବେ ନା କ'ଣ କରିବେ, ତାଙ୍କ ତ ପିଲା ପୁଅ ନାହାନ୍ତି, ଝିଅ ପିଲା ଅଛି, ସେ ତ ବାହାରିଛନ୍ତି, ସେ ଝିଅ ପିଲାଙ୍କ ନାଁରେ ସେଇ ଜମିକୁ ଦେଇଦେଇଛନ୍ତି। ହଁ, ଦାନ ଦେଇଦେଇଛନ୍ତି, ଆଉ କେତେକ ଜମି ଅଛି ଅଛି ଅଳ୍ପ ଅଛି। ହଁ, ତାଙ୍କ ଜାଗାଟା ଛଅ ଏକର ହାରାହାରି ହେବ କହିଲେ ଯେ ବହୁତ କିଛି କହିଛନ୍ତି, କିନ୍ତୁ ଗାଁର ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ ସେ କରିଦେଇଛନ୍ତି, ଆଉ ଆଖପାଖ ଲୋକଙ୍କ ପାଇଁ, ଆମ କୁସ୍ମି ବ୍ଲକ ପାଇଁ ଏବଂ ଏଇ ଆମ ଓଡ଼ିଶାର ପାଖାପାଖି ଲୋକଙ୍କ ପାଇଁ ସବୁକିଛି ସୁବିଧା ପାଇଁ କରିଦେଲେ। ହଁ, ଏକା ନୁହେଁ, ଆମେ ବସିକି ଆମ ସମୟରେ ସେ ତ ସାମ୍ନାକୁ ଆସିନଥିବେ, ସେମାନେ ଷ୍ଟେଜରେ ବସିକି ସେ ଆମକୁ ଆଲୋଚନା କଲେ, ଆମକୁ ଉଦ୍ବୋଧନ ଦେଲେ, ତେଣୁ ଗିଫ୍ଟ ବି ଆମ ଲୁଗାପଟା ଲୁଗାପଟା।